ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଜି ପଣା ସଂକ୍ରାନ୍ତି ବିଷୟରେ କିଛି କହିବାକୁ ଯାଉଛି। ପଣା ସଂକ୍ରାନ୍ତିକୁ ଠେକି ବସା ସଂକ୍ରାନ୍ତି ମଧ୍ୟ କୁହାଯାଏ, ଜଳ ସଂକ୍ରାନ୍ତି କୁହାଯାଏ। ତ ଆଜି ଜାଣିବା ଠେକି ବସା ସଂକ୍ରାନ୍ତି କ'ଣ ଏବଂ ଜଳ ସଂକ୍ରାନ୍ତି କ'ଣ। ମହାବିଷୁବ ସଂକ୍ରାନ୍ତି ତ କୁହାଯାଏ, ଆମେ ସମସ୍ତେ ଜାଣିଛେ, କାରଣ ସୂର୍ଯ୍ୟ ଆଜି ବିଷୁବ ରେଖାରେ ଅବସ୍ଥାନ କରିବେ, ସେଥିପାଇଁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ ଆଜିର ସଂକ୍ରାନ୍ତିକୁ। ଆଜିଠାରୁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଥାଏ। ଏହାଛଡ଼ା ଆମେ ସମସ୍ତେ ଜାଣିଛେ, ଆଜି ହେଉଛି ଓଡ଼ିଆ ନବବର୍ଷ। ଆଜିର ସଂକ୍ରାନ୍ତି ହେଉଛି ବର୍ଷର ପ୍ରଥମ ସଂକ୍ରାନ୍ତି। ଆଜି ବିଭିନ୍ନ ଦେବାଦେବୀ ମନ୍ଦିରରେ ପଣା ଭୋଗ ହୁଏ। ପ୍ରତି ଘରେ ମଧ୍ୟ ପଣା ପ୍ରସ୍ତୁତ କରି ଭଗବାନଙ୍କୁ ବା ନିଜ ନିଜ ଇଷ୍ଟ ଦେବ ଦେବୀଙ୍କୁ ଅର୍ପଣ କରି ନିଜେ ମଧ୍ୟ ପାନ କରିଥାନ୍ତି। କୁହାଯାଏ, ଆଜିର ଦିନରେ ବା ଏହି ସଂକ୍ରାନ୍ତିରେ ଜଳ ତିଳ ତର୍ପଣ କଲେ ମହାପୁଣ୍ୟ ମିଳେ, ମଙ୍ଗଳ ହୁଏ। ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଅର୍ପଣ କରାଯାଏ ସ୍ୱତନ୍ତ୍ର ଭାବରେ ଆଜି। ସବୁଦିନେ ତ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରାଯାଏ, ଆଜିର ଦିନରେ ଜଳ ଅର୍ପଣ କରିବା ହେଉଛି ଗୋଟେ ସ୍ୱତନ୍ତ୍ର, ମାନେ ତା'ର ଗୋଟେ ବିଧି ଅଛି। ବିଶେଷ କରି ଆଜି ସଂକ୍ରାନ୍ତି, ଆଜିର ସଂକ୍ରାନ୍ତିରେ ପଣାକୁ ଭୋଗ ହିସାବରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ। ଭୋଗ ପାଇଁ ପଣା ଭୋଗ କରାଯାଏ। ସେଥିପାଇଁ ଆଜିର ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଏହି ପଣା ସଂକ୍ରାନ୍ତିକୁ କେହି କେହି ଜଳ ସଂକ୍ରାନ୍ତି ମଧ୍ୟ କହନ୍ତି। ଠେକି ବସା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଠେକି ବସା ସଂକ୍ରାନ୍ତି କାହିଁକି କୁହାଯାଏ, ମୁଁ କହୁଛି। ଏପରି କହିବାର କାରଣ ହେଲା ଯେ ଗୋଟିଏ ଠେକିକୁ କଣା କରାଯାଏ, ମାନେ ଗୋଟେ ଛିଦ୍ର କରାଯାଏ ଠେକିରେ। ସେଇ ଛିଦ୍ର ଠେକିକୁ ତୁଳସୀ ଚଉରା ମୂଳେ ବନ୍ଧାଯାଏ। ତାପରେ କ'ଣ କରାଯାଏ ନା ଠେକିରେ ପଣା ଭର୍ତ୍ତି କରାଯାଏ। ତାଦ୍ୱାରା କ'ଣ ହୁଏ, ଯେଉଁ ଠେକିରେ ଆମେ ଗୋଟେ ଛୋଟ ଛିଦ୍ର କରିଥିବା, ସେଇ ଛିଦ୍ର ମଧ୍ୟ ଦେଇ ପାଣି ବା ଜଳ, ସେ ପଣା ତୁଳସୀ ଗଛ ଉପରେ ପଡ଼େ। ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଆଜି ହେଉଛି ଝାମୁ ଯାତ୍ରା ବା ପାଟୁଆ ଯାତ୍ରାର ଉଦଯାପନ ଦିବସ। ଆଜି ଦିନଟି ଅନ୍ୟ ଏକ ଦୃଷ୍ଟିରୁ ସ୍ୱତନ୍ତ୍ର, ତାହା ହେଲା ମହାବୀର ବୀର ହନୁମାନଙ୍କ ଜନ୍ମତିଥି। ଆଜି ମହା ଆଡ଼ମ୍ବର ସହକାରେ ରୁଦ୍ରଙ୍କ ଏକାଦଶ ଅବତାର ଯେଉଁ କୁହାଯାଏ ବୀର ହନୁମାନ, ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯାଇଥାଏ। ପ୍ରତି ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହିପରି ଭାବରେ ଆଜିର ଦିନର ମହତ୍ତ୍ୱ ବେଶୀ। ଆଜି ପାଇଁ ଏତିକିରେ ରହୁଛି। ପୁଣି ମୁଁ ପରବର୍ତ୍ତୀ ଭିଡ଼ିଓ ନେଇକରି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ପ୍ରଭୁ ହନୁମାନ ମଙ୍ଗଳ କରନ୍ତୁ। ଆଜି ସମସ୍ତେ ପଣା ପିଇ ଖୁସିରେ ରୁହନ୍ତୁ, କାହିଁକିନା ଆଜି ପଣା ପିଇବା ଉଚିତ ମଧ୍ୟ। ଆଜିଠାରୁ ଗ୍ରୀଷ୍ମ ପ୍ରବାହ ଯେହେତୁ ବଢ଼େ, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକାରକ ଏହି ପଣା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିବେ। ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବାକୁ ଅନୁରୋଧ ରହିଲା। ଜୟ ଶ୍ରୀ ଜଗନ୍ନାଥ।